ବାପ ଝିଅ ସବୁ ଖାଇ ଦେଇ ସାରିଲଣି। ମୁଁ ଘାଣ୍ଟିକି ଦଉଛି ତମେ ବାପ ଝିଅ ସବୁ ଖାଇଲଣି। ଆଉ ତିନିଟା ରହିଲା ଜମା ଖାଇନି ଏତେ ମୁଁ ଖାଇନି। ଆରେ ଆଉ ଗୋଟିଏ ଦେନ ନଥାଏ। ନା ନା ଆଉ ଜମା ନାହିଁ। ତମେ ବାପ ଝିଅ ଅଧେ କିଲୋ ଚିକେନ ସବୁ କରିଦେଲେ ସାଙ୍ଗମାନେ ଦେଖନ୍ତୁ କେତିକି ଖାଇକି ପକେଇଛନ୍ତି। ହଉ ଦିଅ। ମୁଁ ଛାଣି ଚାଲିଛି ଯେ ହଉ ଦିଅ ରଖ। ଖାଇଛନ୍ତି। ନାଇଁ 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 ସକ୍ସ ଆମେ ଖାଇବେ ନା ସକ୍ସ ତମେ ସକ୍ସ କହିତେ କହିତେ ଦେଇ ଚିକେନ ନେଇଯିବ। ନା ନା। ମୋର ଏଇ ତିନିଟା ହଉ ଖା। ସବୁ ଖାଇ ଦେଇସାରିଲାଣି ମୁଁ ଖାଇ ନାହିଁ। ହଉ ଖା। ବଢିଆ ହେଇଯିବ ମୋର। ସେଇଟା ବର୍ଷା ପାଗକୁ ଚିକେନ ପକୋଡା ବାପ ଝିଅ ରାନ୍ଧି ଚାଲିଛନ୍ତି ଆଉ ମୋ ପାଇଁ ରଖିନାହାନ୍ତି ଆଉ। ଜମା ତିନିଟା ଅଛି ସାଙ୍ଗମାନେ। ଚିକେନ ପକୋଡାଟା ଟେଷ୍ଟ ଅଛି ତ ସେଇ ନାଇଁ ସେଠି କହୁଛି। ସେଟା ସବୁ ଖାଇବ ମୁଁ ଖାଇବି। ମୁଁ କରି ଚାଲିଛି ତମେ ଖାଇ ଚାଲିଛ। ଆଉ ରମା ନେବନି ଖାଇବି ଖାଇବନି ତ ସତ କହୁଛ। ହଉ ଆଉ ଜମା ଝିଅ ନେଇଯାଉଛି ବାପ ନେଇଯାଉଛି କଣ ମୁଁ ଆଣିନି ଆଉ ବାପ ଝିଅ କଣ କରିବି ମୁଁ ଆଣିନି ଆଉ ବାଟିକି ନେଇଯାଉଛି। ଚାଲ